ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଏଇ ଭିଡ଼ିଓରେ ଜାଣିବା ଆମେ ଯେଉଁ ଭଗବାନଙ୍କ ପାଇଁ ଯେଉଁ ଫୁଲ ଗୁଡ଼ା ଚୟନ କରୁଥାଉ ବୋଇଲେ ତୋଳୁଥାଉ, ତ ସହିତ ଆମର କୌଣସି ତ୍ରୁଟି ରହିଯାଉଛି କି ଯେଉଁଟାକି ଆମେ ଚେଞ୍ଜ କରିପାରିବା? କୌଣସି ଅପକର୍ମ କରିଦେଉଛନ୍ତି କି, କୌଣସି ପାପ ଇତ୍ୟାଦି କର୍ମ କରିଦେଉଛନ୍ତି ଯେଉଁଟା ଆମେ ଜାଣିନାହିଁ, ସେଇଟା ଆମେ କେମିତି ଜାଣିବା? କାରଣ ଏଇଟା ଆମର ଭାରତୀୟ ସଂସ୍କୃତି, ଭାରତୀୟ ଲୋକ ପରମ୍ପରା। ଜଗନ୍ନାଥ ଇତ୍ୟାଦି ଯେକୌଣସି ଦେବାଦେବୀଙ୍କୁ ଆମେ ଯେଉଁ ଫୁଲ ଦେଇକି ତାଙ୍କୁ ଅର୍ଚ୍ଚନା କରୁଛେ ବା ବନ୍ଦନ କରୁଛେ, ତା ସହିତ ନିହାତି ଧର୍ମାନୁଭାବ ଜଡ଼ିତ ହୋଇ ରହିଛି। ତେଣୁକରି ଆମେ ତା'ର ପୌରାଣିକ ଆଖ୍ୟାନ ବର୍ତ୍ତମାନ ଜାଣିବା, କେମିତି ଫୁଲ ତୋଳିବା ଦରକାର, ଫୁଲ ତୋଳିବାର ନିୟମ କ'ଣ, ଆଉ କ'ଣ କ'ଣ ଆମେ ବର୍ତ୍ତମାନ ସହିତ ନ ଜାଣିକି ଆମେ କିଛି କିଛି ଭୁଲ କରିଯାଉଛେ। ଜୟ ଜଗନ୍ନାଥ। ତାରି ଉପରେ ଭିଡ଼ିଓଟା। ପ୍ରଥମେ ହେଉଛି ଭଗବାନ ଦେବତାମାନଙ୍କର ଅତି ପ୍ରିୟ ଦ୍ରବ୍ୟ ହେଉଛି ପୁଷ୍ପ, ଯେଉଁ ପୁଷ୍ପରେ ସଦୈବ ଭଗବତୀ ମହାଲକ୍ଷ୍ମୀ ବାସ କରିଥାନ୍ତି। କାରଣ ଆମର କୁହାଯାଇଛି ବୈଦିକରେ, ପୁଷ୍ପେ ତୁ ବସତେ ଲକ୍ଷ୍ମୀ, ପୁଷ୍ପରେ ଲକ୍ଷ୍ମୀ ବାସ କରନ୍ତି। ତେଣୁକରି ପୁଷ୍ପକୁ ସମସ୍ତ ଦେବା ଦେବୀଙ୍କୁ ଅର୍ପଣ କରିକି ସମ୍ବୋଧିତ କରାଯାଇଥାଏ। କାରଣ ପୁଷ୍ପ ହେଉଛି ଗୋଟେ ସଞ୍ଚାର ମନୋଭାବକୁ ଦୃଢ଼ କରିଥାଏ। ଯେମିତିକି ଆମେ ଯଦି ପୁଷ୍ପ ଲାଗିଥାଏ ପୂଜାରେ, ଏଇଥିପାଇଁ ଆମ ଭକ୍ତିଭାବ ଦୃଢ଼ କରିବ ଏବଂ ସାଯୁଜ୍ୟ ଏକାଗ୍ରତା କରିବ। ସେଇଥିଲାଗି ଫୁଲ ଭଗବାନଙ୍କୁ ଦିଆଯାଇଥାଏ। ତେଣୁକରି ସେଇ ଫୁଲ ଆମେ କେମିତି ତୋଳିବା ଦରକାର, ତାର ଲ କ'ଣ ଅଛି ବୈଦିକ ବା ଉପାଖ୍ୟାନ ମାନଙ୍କରେ, ଉପନିଷଦ ମାନଙ୍କରେ, ସେଇଟା ଜାଣିବା। ଆମେ କ'ଣ କରୁଛେ? କିଛି କିଛି ଲୋକମାନେ, ଗାଁ ଗହଳିର ଲୋକମାନେ, ସେମାନେ କ'ଣ କରନ୍ତି? କିଛି କିଛି ଲୋକ କଢ଼ ଗୁଡ଼ିକ ଆଗରୁ ତୋଳି ପାଣିରେ ପକାଇ ଦେଇଥାନ୍ତି। ଆଉ କିଛି କିଛି ଲୋକ ସକାଳୁ ଉଠି ଯେଉଁ ଲୁଗା ପିନ୍ଧିଥାନ୍ତି, ସେଇ ଲୁଗାରେ ଯାଇ ଫୁଲକୁ ତୋଳି ଦେଇଥାନ୍ତି। ଆଉ କିଛି କିଛି ଲୋକ ଥାଆନ୍ତି ଯେଉଁମାନେ କ'ଣ କରିଥାନ୍ତି ନା, ଫୁଲକୁ ସେମାନେ ବସ୍ତ୍ରର ସେମାନେ ଆଉ ଦେଖନ୍ତିନି, ବସ୍ତ୍ର ଆମର ମାରା ଅଛି କି ଭଲ ଅଛି, ଏମିତି ତୋଳି ଦେଇଥାନ୍ତି। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଜାଣିବା ଫୁଲ ଟିକେ ଆମେ କେମିତି ତୋଳିବା ଦରକାର। ଆମେ କ'ଣ କରିଥାଉ? ରାତିରେ ଆମେ ଶୋଇଲେ, ପ୍ରଥମେ ପୁରାଣିକ ଆଖ୍ୟାନ ଜାଣିବା କ'ଣ କରିବା ଦରକାର। ଆମେ ଯେଉଁ ବସ୍ତ୍ର ପିନ୍ଧୁଛେ, ସେଇ ବସ୍ତ୍ରରେ ଫୁଲ ତୋଳିବା ଠିକ୍ କି ନା? ସେଟା ଠିକ୍ ନୁହଁ। କ'ଣ ପାଇଁ ନା ପୁରାଣରେ କୁହାଯାଇଛନ୍ତି, ନୈକ ବସ୍ତ୍ରୁ ଦ୍ୱିଜୋ କୁର୍ଯ୍ୟାତ୍ ଭୋଜନಂ ଚ ସୁରାର୍ଚନಂ ତତ୍ସର୍ବମ ସୁରେନ୍ଦ୍ରାଣମ ବ୍ରହ୍ମଭାଗମକଳ୍ପୟେତ୍। ଅର୍ଥାତ୍ ନୈକ ବସ୍ତ୍ରୁ, ଗୋଟାଏ ବସ୍ତ୍ରରେ କେବେ ଆପଣ ଖାଇବେନି କି ଦେବତାଙ୍କୁ ଅର୍ଚ୍ଚନା କରିବେ ନାହିଁ। ଆଉ ମଧ୍ୟ ସେଇ ବସ୍ତ୍ରରେ ଯେଉଁଥିରେ ବି ଶୌଚ କର୍ମ ହୋଇଥିବେ ବୋଇଲେ ମଳମୂତ୍ର ଆଦି ତ୍ୟାଗ କରିଥିବେ, ସେଇ ବସ୍ତ୍ରରେ ଫୁଲ ମଧ୍ୟ ତୋଳାଯାଏ ନାହିଁ। ଆପଣ ଯେଉଁ ବସ୍ତ୍ର ରାତିରେ ଖାଇକି ଶୋଇଛନ୍ତି, ସେ ବସ୍ତ୍ରରେ ଆପଣ ତୋଳି ପାରିବେ ନାହିଁ ଫୁଲ। କ'ଣ ପାଇଁ? ପୁରାଣରେ କୁହାଗଲା ନୈକ ବସ୍ତ୍ର, ନ ଏକ ବସ୍ତ୍ର, ନୈକ ବସ୍ତ୍ର। ଗୋଟିଏ ବସ୍ତ୍ରରେ ଆପଣ ଯଦି ଖାଇଛନ୍ତି କି ଶୌଚ ଆଦି କର୍ମ କରିଛନ୍ତି, ନୈକ ବସ୍ତ୍ର ଭୋଜନ ଯେଉଁ ସୁରାର୍ତ୍ତନ, ଆପଣ ଭୋଜନ କରିଛନ୍ତି କି ସୁରାର୍ତ୍ତନ କରିପାରିବେ ନାହିଁ। ସେ ବସ୍ତ୍ର ପାଲଟାଇବା ଦରକାର। ତତ୍ସର୍ବମ ସୁରେନ୍ଦ୍ରାଣମ, ସେଇଗୁଡ଼ିକ ସୁର ଇନ୍ଦ୍ର ବୋଇଲେ ଦେବେନ୍ଦ୍ର, ବ୍ରହ୍ମଭାଗମକଳ୍ପୟେତ୍, ଏଇଟା ବ୍ରହ୍ମଭାଗ। ତେଣୁକରି ଆପଣ ଏଇ କାମ କରିବେନି। ଗୋଟିଏ ବସ୍ତ୍ରରେ ଆପଣ ଯଦି ଶୌଚ ଆଦି କର୍ମ କରିଛନ୍ତି, ସେଇ ବସ୍ତ୍ର ପିନ୍ଧି ଦେବତାଙ୍କ ଅର୍ଚ୍ଚନ କିମ୍ବା ପୁଷ୍ପ ଚୟନ କରିପାରିବେ ନାହିଁ। ତେଣୁକରି ଏଥିରୁ ଆମେ କ'ଣ ଜାଣିଲେ? ଆମେ ରାତିରେ ଯେଉଁ ବସ୍ତ୍ର ପିନ୍ଧିଛନ୍ତି, ସେ ବସ୍ତ୍ରରେ ଆମେ ତୋଳି ପାରିବା ନାହିଁ ଫୁଲ। ତେଣୁକରି ଆମ ବସ୍ତ୍ର ବଦଳାଇ ଫୁଲ ଚୟନ କରିବା ଦରକାର। ଆଉ କ'ଣ? କିଛି କିଛି ଲୋକ ଥାଆନ୍ତି, ଗାଧୋଇ ଆସି ସେଇ ଓଦା ପାଲଟଣ ବସ୍ତ୍ରରେ ଫୁଲ ଚୟନ କରିଥାନ୍ତି। ସେଟା ମଧ୍ୟ କରିବା ଠିକ୍ ନୁହଁ। କ'ଣ ପାଇଁ ନା ଆମେ ପ୍ରଥମ କଥା ଭାବିବା ଦରକାର, ଆମେ ବସ୍ତ୍ର କ'ଣ ପାଇଁ ଧୋଉଛେ? ବସ୍ତ୍ରର କିଛି ଦୋଷ ଥାଏ, ପଟ୍ଟ ଦୋଷ ଯେଉଁଟା କୁହାଯାଏ। ପଟ୍ଟ ଦୋଷ ରହିବା ଦ୍ୱାରା କ'ଣ ହେଇଥାଏ? ଆମେ ଧରି ନିଅନ୍ତୁ ଶୌଚ ଆଦି କର୍ମ କରିଛେ କି ଗାଧେଇଛେ, ଯେଉଁଟା ଏଇ କାରିକା ମାଧ୍ୟମରେ ଆମେ ଜାଣିଲେ, ସେଟାକୁ ଧୋଇବା ଦ୍ୱାରା ଯେଉଁ ସୌର ତାପ ସେଥିରେ ବାଜିଥାଏ, ଶୁଖିଥାଏ, ତାର ସବୁ ସେ କଳମସ ସୂର୍ଯ୍ୟ ଭଗବାନଙ୍କ ଦ୍ୱାରା ଖଣ୍ଡିତ ହୋଇଯାଇଥାଏ। ତେଣୁକରି ଆମର ଯେକୌଣସି ଦେବାଦେବୀ ଅଛନ୍ତି, ସେ ଦେବାଦେବୀ ମଧ୍ୟରୁ ପ୍ରତ୍ୟକ୍ଷ ଦେବାଦେବୀ ଆମେ କିଛିଙ୍କ ଅନୁଭୂତ କରୁଛେ, ଯେମିତିକି ବାତ ବୋଇଲେ ପବନ, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ଏମାନଙ୍କୁ ପ୍ରତ୍ୟକ୍ଷ ଅନୁଭୂତ କରୁଛେ। ତେଣୁକରି ପ୍ରତ୍ୟକ୍ଷ ଭଗବାନ ଭିତରୁ ହେଉଛନ୍ତି ସୂର୍ଯ୍ୟଙ୍କୁ ନାରାୟଣ ସଦୃଶ ତୁଳନା କରାଯାଏ। ତେଣୁକରି ସେ ସକଳ ଶକ୍ତିର ଆଧାର। ସକଳ ଶକ୍ତି ବୋଇଲେ ସମସ୍ତ ଶକ୍ତି। ତେଣୁକରି ଆମର ପଟ୍ଟ ଦୋଷ ମଧ୍ୟ ସେ କ୍ଷୟ କରିଥାନ୍ତି, ଯିଏ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ତେଣୁକରି ଆମେ ଯେଉଁ ଗାଧେଇକି ଆସୁଛେ, ସେ ଓଦା ଲୁଗାକୁ ଆମେ ଯଦି ଶୁକେଇବା, ଶୁଖି ସାରିଲା ପରେ ତା କଳମସତା ବ୍ୟବହୃତ ହୋଇଥାଏ। ତେଣୁକରି ଆପଣ ଭାବନ୍ତୁ, ଆମେ ଗାଧେଇକି ଆସିକି ଯେଉଁ ବସ୍ତ୍ରରେ ପୁଷ୍ପ ଚୟନ କରୁଛେ, ସେ ପଟ୍ଟରେ ପଟ୍ଟ ଦୋଷତା ରହିଛି। ତେଣୁକରି ସେ ପଟ୍ଟ ଦୋଷତା ରହିକି ଆମେ ଯଦି ପୁଷ୍ପ ଚୟନ କରିବା, ତେଣୁକରି ସେ ଫୁଲଟା ମାରା ହେଲା ନା ଠିକ୍ ହେଲା, ଭାବନ୍ତୁ। ତାପରେ ଆଉ କିଛି କିଛି ଲୋକ ଥାଆନ୍ତି, ସିଏ କ'ଣ କରିଥାନ୍ତି? ପୂର୍ବ ଦିନରୁ ଫୁଲର କଢ଼ ଗୁଡ଼ିକୁ ସଞ୍ଚୟ କରି ପାଣିରେ ପକାଇ ତାକୁ ଜବରଦସ୍ତି ପ୍ରସ୍ଫୁଟିତ କରି ଭଗବାନଙ୍କ ଅର୍ଚନରେ ବ୍ୟବହାର କରିଥାନ୍ତି, ଯେଉଁଟା ମଧ୍ୟ ବିଧିବିଧିତ ନୁହେଁ। କ'ଣ ପାଇଁ? ଆଉ ଗୋଟେ କାରିକା ମାଧ୍ୟମରୁ ଜାଣିବା। ସେ କାରିକାଟି ହେଉଛି ବର୍ଜ୍ୟ ପର୍ଯ୍ୟ ଶୀତମ ପୁଷ୍ପମ ବର୍ୟ ପର୍ୟ ଶୀତମ ଜଲମ ନ ବର୍ୟମ ତୁଳସୀ ପତ୍ରମ ନ ବର୍ୟମ ତୁଳସୀ ଜଲମ। ଅର୍ଥାତ୍ ଗୋଟାଏ ରାତିକ ପରେ ପୁଷ୍ପ ଯଦି ଆପଣ ଚୟନ କରିଦେଇଛନ୍ତି କି କୌଣସି ଜାଗାରେ ଉଲାଗି ହୋଇଯାଇଛି, ତେଣୁକରି ସେ ବର୍ଜ୍ୟସିତ ହୋଇଯାଏ, ବୋଇଲେ ବାସି ହେଇଯାଏ। ବର୍ଜ୍ୟ ପର୍ଯ୍ୟ ଶୀତମ ପୁଷ୍ପମ ବର୍ଜ୍ୟ ପର୍ଯ୍ୟ ଶୀତମ ଜଲମ। ଗୋଟାଏ ଦିନକ ପୂର୍ବରୁ ଆପଣ ଯଦି ମଧ୍ୟ ପାଣି ନେଇ ଆସିଛନ୍ତି, ସିଏ ମଧ୍ୟ ବର୍ଜ୍ୟସିତ ହୋଇଯାଏ, ବୋଇଲେ ବାସି ହେଇଯାଏ। ନ ବର୍ୟମ ତୁଳସୀ ପତ୍ରମ, ତୁଳସୀ ପତ୍ର ଆପଣ ଯଦି ତୋଳି ଦେଇଛନ୍ତି, ସିଏ ବର୍ଜ୍ୟସିତ ହେବ ନାହିଁ। ନ ବର୍ୟମ ତୁଳସୀ ଜଲମ, ଯଦି ସେ ପାଣିରେ ଆପଣ ତୁଳସୀ ପତ୍ର ପକାଇ ଦେଇଛନ୍ତି, ତେଣୁକରି ସିଏ ମଧ୍ୟ ବର୍ଜ୍ୟସିତ ହୁଏ ନାହିଁ, ବୋଇଲେ ବାସି ହୁଏ ନାହିଁ। ତେଣୁକରି ଆମେ ଏଥିରୁ କ'ଣ ଶିଖିଲେ? କଢ଼ ଇତ୍ୟାଦି ଚୟନ କରିବା ନାହିଁ, କାରଣ କଢ଼ ଚୟନ କରିବା ଦ୍ୱାରା ଆମର କୌଣସି ଲାଭ ହୋଇନଥାଏ, ଯେମିତିକି ସେ ଫୁଲଟି ମାରାରେ ପରିଗଣିତ ହୋଇଥାଏ। ଆଉ କ'ଣ କରିବା? ଯେମିତିକି ବର୍ତ୍ତମାନର ଗେଣ୍ଡୁ ଫେଣ୍ଡୁ ଫୁଲ ଆସୁଛି, ଆମେ ତାକୁ ୟୁଜ୍ କରୁଛେ। ପୁଷ୍ପ ବର୍ଜ୍ୟୁସନ୍ତି ତେଜୟନ୍ତି ମଧୁପା। ତେଣୁକରି ପୁଷ୍ପ ବର୍ଜ୍ୟୁଷିତ ହୋଇଥାଏ କେବେ? ମଧୁପା ଶବ୍ଦର ଅର୍ଥ ହେଉଛି ମହୁମାଛି। ମହୁମାଛି ଫୁଲ କତି କ'ଣ ପାଇଁ ଆସିଥାଏ? ସେଥିରେ ମଧୁ ଥାଏ। ତେଣୁକରି ପୁଷ୍ପରେ ଯଦି ମଧୁ ସଞ୍ଚିତ ହୋଇନଥାଏ, ସେ ପୁଷ୍ପ ମଧ୍ୟ ବର୍ଜ୍ୟୁଷିତ ହୋଇଥାଏ। ତେଣୁକରି ଆମେ ଏଇ ଭିଡ଼ିଓରୁ ଜାଣିଲେ ଯେ ଆମେ ପୁଷ୍ପ କେମିତି ଚୟନ କରିବା। ପ୍ରତ୍ୟହ ଶୋଇକି ଉଠିଲା ପରେ ଆମେ କଡ଼ ଫଡ଼ ତୋଳିବା ନାହିଁ। ପ୍ରତ୍ୟହ ଶୋଇକି ଉଠିଲା ପରେ ରାତ୍ର ବିହିତ ବସ୍ତ୍ରକୁ ପାଲଟି ଅନ୍ୟ ବସ୍ତ୍ର ପିନ୍ଧି ଗାଧୋଇବା ପୂର୍ବରୁ ଚଳିବ ମଧ୍ୟ। ଗାଧୋଇବା ପୂର୍ବରୁ ଫୁଲ ବି ଚୟନ କରାଯାଏ, ଗାଧୋଇବା ପରେ ଚୟନ ବି କରାଯାଏ। ତେଣୁକରି ଗାଧୋଇବା ପରେ ଯଦି ଚୟନ କରୁଛନ୍ତି, ଓଦା ଲୁଗାରେ ଚୟନ କରନ୍ତୁ ନାହିଁ। ଆଉ ଗାଧୋଇଲା ପୂର୍ବରୁ ଯଦି ଚୟନ କରୁଛନ୍ତି, ଅତ୍ୟନ୍ତ ଭଲ ବି। ଗାଧୋଇବା ପୂର୍ବରୁ ପୁରାଣ ଆଖ୍ୟାନ ମାନଙ୍କର ଲ ମଧ୍ୟ ଅଛି ବିନା ଗାଧୋଇବାରେ ଫୁଲ ଚୟନ କରିବା। ତେଣୁକରି ଆପଣ କ'ଣ କରନ୍ତୁ? ଲୁଗା ପାଲଟାଇ ଅନ୍ୟ ଲୁଗା ପିନ୍ଧିକି ଚୟନ କରନ୍ତୁ, ଆଉ ଓଦା ଲୁଗାରେ ତ ମୋଟେ କରନ୍ତୁ ନାହିଁ। ଏଇ ଭିଡ଼ିଓରେ ଯଦି ଭଲ ଲାଗିଲା, ଫଲୋ, ଲାଇକ୍, ସେୟାର କରିଦେବେ। ଜୟ ଜଗନ୍ନାଥ, ନମସ୍କାର।